ଏଠି ଆମ ନିଜ ଘର ଅଛି ଚାରି ବର୍ଷ ହେଲା ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ ସବୁ ବର୍ଷ ଆସୁଛନ୍ତି ଡିଫରେଣ୍ଟ ପାର୍ଟି ଲୋକ ଆସୁଛନ୍ତି ପ୍ରମିସ୍ କରୁଛନ୍ତି ଆଜି ବି ସେଇ ହିସାବରେ ଗୋଟେ ପ୍ରମିସ୍ ସେମାନେ କରିଗଲେ ଆମେ ବହୁତ ଖୁସି ଯେ ସେମାନେ ଆସି ଇନିସିଏଟିଭ୍ ନେଇ କାମ କଲେ କିନ୍ତୁ ଆମେ ପ୍ରତିଦିନ ପ୍ରୋବ୍ଲେମ୍ ଫେସ୍ କରୁଛୁ ଖରା ବର୍ଷା ଶୀତ ଏଠି ଲୋକ ଯିବା ଆସିବାରେ ପ୍ରୋବ୍ଲେମ୍ ହେଉଛି ଆକ୍ସିଡେଣ୍ଟ ହେଉଛି ଆଉ କୋଇଲନଗର ସମସ୍ତେ ଲୋକ ଏଇଟା ଗୋଟେ ମେନ୍ ରୋଡ଼୍ ଯେଉଁଠି ସବୁବେଳେ ପ୍ରୋବ୍ଲେମ୍ ହେଉଛି ତ ଆମେ ଚାହୁଁଛୁ ଯେ ଏହାର କିଛି ପରମାନେଣ୍ଟ ସଲ୍ୟୁସନ୍ ଆସନ୍ତୁ ଚାହେ ବିଜେଡ଼ି କରୁ ବିଜେପି କରୁ କି କିଏ କରନ୍ତୁ କି ଆମେ ଲୋକାଲ ଲୋକ ବି ଯଦି ଲାଗିକି ଆମେ କରିପାରିବୁ ଆମେ ସେଥିପାଇଁ ବି ବହୁତ ଇଣ୍ଟରେଷ୍ଟେଡ୍ ଅଛୁ କିନ୍ତୁ ଆମକୁ ସହାୟତା ଦରକାର ରୋଡ଼୍ର ମରାମତି ହେଉ ଆଉ ତା'ର ପରମାନେଣ୍ଟ ସଲ୍ୟୁସନ୍ ଆସୁ ସ୍ଲାବ୍ ପକାଇ କି ଗେଟି ପକାଇ ସେହି ସଲ୍ୟୁସନ୍ ଆମକୁ ଦରକାର ନାହିଁ ଟେମ୍ପୋରାରୀ ସଲ୍ୟୁସନ୍ ଦରକାର ନାହିଁ ଆପଣ ଯେଉଁ ସ୍ଥାୟୀ ପ୍ରତିକାର ପାଇଁ ଯେଉଁ ସମାଧାନ ପାଇଁ ଯେଉଁ ବାଟ ଯେଉଁ ଆପଣାଇଛନ୍ତି ତ ଏ ନେଇ ଆପଣ ସ୍ଥାନୀୟ ହିସାବରେ ଆପଣ ଏମାନେ ଏକତ୍ରିତ ହୋଇକି ସ୍ଥାନୀୟ ପ୍ରଶାସନକୁ ଅବଗତ କରିଥିଲେ କି ପ୍ରତିବର୍ଷ ଆପଣ ପ୍ରତିଶ୍ରୁତି କ'ଣ ଦେଇଥିଲେ ତାର ଆମ କିଛି କିଛି ଉତ୍ତର ଆସିନି ଏବେ ପର୍ଯ୍ୟନ୍ତ କିଛି ଆମେ ଲିଖିତ ହିସାବରେ ଦେଇଛୁ ଆମ ପାଖକୁ କିଛି ଉତ୍ତର ଆସିନି ପ୍ରଶାସନକୁ ମୁଁ କହିବାକୁ ଚାହିଁବି ଯେ ଆମେ ରେସିଡେଣ୍ଟ ହିସାବରେ ଆପଣଙ୍କ ପାଖରେ ଦାବି ରଖୁଛୁ ଆମକୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦିଅନ୍ତୁ ଆଜ୍ ଏ ରେସିଡେଣ୍ଟ ଆଜ୍ ଏ ଇଣ୍ଡିଆନ୍ ସିଟିଜେନ୍ ଯେତେବେଳେ ମୁଁ ଟ୍ୟାକ୍ସ ପେ କରୁଛି ମୋର ଦାବି ହେଉଛି ଆପଣ ପଚାରୁଛନ୍ତି ଦେଖନ୍ତୁ ଏଇଟା ଅଛି ଆମ ପାଖରେ ଦାବି କରୁଛୁ ସମସ୍ତେ ଏଠିକାର ଲୋକାଲ ଯେତେ ଅଛନ୍ତି ଆମେ କରିଛୁ ଆଜ୍ ଏ ଟ୍ୟାକ୍ସ ପେୟର ଅଫ୍ ଇଣ୍ଡିଆ ମୋର ଦାବି ହେଉଛି ମୋର ନର୍ମାଲ ଯେଉଁଟା ବେସିକ୍ ରିକ୍ୱାରମେଣ୍ଟ ଅଛି ରାସ୍ତା ସେଇଟା ମୋତେ ପ୍ରଶାସନ ବନେଇକି ଦେଉ ମୁଁ ଆପଣଙ୍କୁ କହୁଛି ପ୍ରଶାସନକୁ ଏ ରାସ୍ତାକୁ ବନେଇଦେବା ପାଇଁ ଅବଗତ ପାର୍ଟି କରିଛି ଭାରତୀୟ ଜନତା ପାର୍ଟି କରିଛି ଏବଂ ତା ସାଙ୍ଗରେ ଏଠିକାର ଜନସାଧାରଣ ମଧ୍ୟ କରିଛନ୍ତି ଆପଣମାନେ ତାଙ୍କ ଆପ୍ଲିକେସନ୍ ମଧ୍ୟ ଦେଖିଥିବେ ସେମାନେ ଦେଢ଼ ବର୍ଷ ହେଲା ଲାଗିଛନ୍ତି କରିବା ପାଇଁ ଏବଂ ଆମେ ଏଇଟା ଆମର ଦ୍ୱିତୀୟ ଥର ଆନ୍ଦୋଳନ ଏ ରାସ୍ତା ପାଇଁ ଆଜି ସାରା ରାଉରକେଲାର ରାସ୍ତା ଅବସ୍ଥା ବହୁତ ଖରାପ କୋଇଲନଗର ଅବସ୍ଥା ଆହୁରି ଖରାପ ଛେଣ ଅବସ୍ଥା ସେୟା ବାସନ୍ତୀ ସେୟା ମେନ୍ ରୋଡ଼ ସେୟା ସିଭିଲ ଡାଉନ୍ସ ସେୟା ଏଣ୍ଟର ରାଉରକେଲାର ରୋଡ଼ ରାସ୍ତା ଖରାପ ଯଦି ବା ସ୍ମାର୍ଟ ସିଟି ଘୋଷଣା ହେଇଛି ପଇସା ଅପର୍ଯ୍ୟାପ୍ତ ଅଛି କିନ୍ତୁ ତଦାରଖ ହେଉନି କାମ କରିବା ପାଇଁ ତାଙ୍କର ଇଚ୍ଛା ଶକ୍ତି କମ୍ ଯେଉଁଥିପାଇଁ ଆଜି ଲୋକ ଆଜି ହଇରାଣ ହେଉଛନ୍ତି ଲୋକ ଆଜି ଦୁର୍ଗା ପୂଜା ଆସୁଛି ଏ ଅବସ୍ଥାରେ ମଧ୍ୟ ଲୋକ ଏଇ ରୋଡ଼ରେ ଚାଲିବେ ଏବଂ ଏଠି ବହୁତ ଖରାପ ଅବସ୍ଥାରେ ରାଉରକେଲା ଚାଲିଛି ବର୍ତ୍ତମାନ ଏମାନେ ତାଙ୍କର କାରବାରରେ ରାଉରକେଲା ସ୍ମାର୍ଟ ସିଟିକୁ ରାଉରକେଲାକୁ ସ୍ମାର୍ଟ ସିଟି ଉପରେ ଏମାନେ ପରିଣତ କରିସାରିଛନ୍ତି ଏଣୁ ଆଜି ଗାନ୍ଧୀ ଜୟନ୍ତୀରେ ଭାରତୀୟ ଜନତା ପାର୍ଟି କୋଇଲନଗର ମଣ୍ଡଳ ଆଜି ଡିସାଇଡ଼ କରିଛି ଯେ ଏ ଇସ୍ୟୁଟାକୁ ରାସ୍ତାଘାଟ ଇସ୍ୟୁଟାକୁ ଏଇଟା ହାଇଲାଇଟ୍ କରାଯିବ ଏବଂ ଏଇଟା ଗୋଟେ ହାଇଲାଇଟ୍ କରିବା ପାଇଁ ଲୋକଙ୍କ ନଜର ନେବା ପାଇଁ ପ୍ରେସ୍ ନଜରକୁ ନେବା ପାଇଁ ମ୍ୟୁନିସିପାଲିଟିର ନିଦ ଖୋଲିବା ପାଇଁ ଏ ନାଲାୟକ ବିଧାୟକର ମୁହଁ ଖୋଲିବା ପାଇଁ ଏକ ପ୍ରୟାସ ଏଇଟା ତେଣୁ ଆମେ ଚାହୁଁଛୁ ତୁରନ୍ତ ରାସ୍ତାଘାଟ ତିଆରି ହେଉ ନହେଲେ ଏହା ଆନ୍ଦୋଳନ ଛୋଟମଣିଆ ଚାଲିଛି ବଡ଼ ଆକାର ହେବ ଜନ ଆନ୍ଦୋଳନ ହେବ ତେଣୁ ଏଇଟା ସାରା ରାଉରକେଲା କେତେ ଦିନ ଭୋଗିବ ଏ ରାସ୍ତାଘାଟ ନେଇକିରି ତେଣୁ ଆଜି ଏ ଅବସ୍ଥା ରାଉରକେଲାର ଆମେ ଆମେ ତେଣୁ ଏଇଟା ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଇସ୍ୟୁଟା ଦେଖନ୍ତୁ ଜେନ୍ୟୁନ୍ ଇସ୍ୟୁ ପବ୍ଲିକ ବି କହୁଛି ଜେନ୍ୟୁନ୍ ଇସ୍ୟୁ ଭାରତୀୟ ଜନତା ପାର୍ଟି ଆସିଛି ଲୋକଙ୍କର ମୁଖପତ୍ର ହିସାବରେ ରେସ୍ପନ୍ସିବଲ ବିରୋଧୀ ଦଳ ହିସାବରେ ଆମେ ଆମ ରୋଲ୍ କରୁଛୁ ତେଣୁ ଆପଣମାନେ ଆକୁ ହାଇଲାଇଟ୍ କରେଇବେ ଆପଣମାନେ ଆକୁ ଏ ଇସ୍ୟୁଟାକୁ ନେଇକିରି ପ୍ରପର ଅଥରିଟି ପହଞ୍ଚେଇକି ରାସ୍ତା କାମ ହେଲେ ଜନସାଧାରଣଙ୍କର ଭଲ ହେବ।